ଶ୍ରାବଣ ମାସ ସରିଲା, ସମସ୍ତଙ୍କର ଇଚ୍ଛା ଥାଏ ଏମିତି ଗୋଟେ ଦେଶୀ ଝୋଳଟେ ହେବ। ତ ଏବେ ଚାଲନ୍ତୁ ଆମେ ବନେଇବା ଦେଶୀ କୁକୁଡ଼ା ଝୋଳ। ପ୍ରଥମେ କଡ଼େଇରେ ତେଲ ଗରମ କରି ଜିରା କଞ୍ଚା ଲଙ୍କା ଫୁଟେଇ ସେଥିରେ ପିଆଜ ଦେଇ ହାଲକା ଫ୍ରାଏ କରିନେବା। ଏବେ ସେଥିରେ ଟମାଟୋ ଦେଇ ଭଲସେ ଫ୍ରାଏ କରିନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଛେଚା ହୋଇଥିବା ଅଦା ଏବଂ ଜିରା, ରସୁଣ, ପିଆଜର ପେଷ୍ଟକୁ ଦେଇ ହାଲକା ଫ୍ରାଏ କରିନେବେ। ଏବେ ସେଥିରେ ମିଟ୍ ମସଲା, ଚିକେନ୍ ମସଲା, କରି ମସଲା, ଧନିଆ ପାଉଡ଼ର, ଗରମ ମସଲା ଏବଂ ପାଣି ଦେଇ ଘୋଡ଼ାଇ ଦେବା। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହୋଇଯାଇଛି। ଦେନ୍ ସେଥିରେ କଟା ଯାଇଥିବା ଦେଶୀ କୁକୁଡ଼ା ମାଂସ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ମାଂସ 50% ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମାଂସ 50% ସିଝି ଯାଇଛି। ଏବେ ସେଥିରେ ଭାଜା ହେଇଥିବା ଆଳୁ କୁ ଦେଇ ମିକ୍ସ କରିନେବା। ଆଉ 50% ସିଝିବା ପାଇଁ ପାଣି ଦେଇ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ମାଂସ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଧନିଆ ପତ୍ର ଦେଇ ରେଡ଼ି କରିଦେବା ଦେଶୀ କୁକୁଡ଼ା ଝୋଳ। ଆଉ ହଁ, ଶ୍ରାବଣ ମାସ ସରୁ ସରୁ କାହା ଘରେ ଏମିତି ଦେଶୀ କୁକୁଡ଼ା ଝୋଳ ହେଇଛି, କମେଣ୍ଟ କରିବେ।